କୁନି ଝିଅଟେ ମା ସହିତ ବୁଲି ଯାଇଥିଲା ମେଳା। ଆଖିରେ ତାର ନାଚି ଯାଉଥିଲା ସୁନ୍ଦର ସୁନ୍ଦର କଣ୍ଢେଇ, ସୁନ୍ଦର ସୁନ୍ଦର ଖେଳନା। ମାଆକୁ କହିଲା, "ମା, ଏଇ ସବୁଠୁ ଦେଖାଯାଉଥିବା ସୁନ୍ଦର ଖେଳନାଟା, ସେଇଟା ମୋତେ କିଣିଦେ।" ମା କ'ଣ କରିବ? ମାଆର ହାତ ତ ଖାଲି। ମା କହିଲା, "ଦେଖ, ଆକାଶ ଉପରକୁ ଚାହିଁଲୁ, ଦେଖିପାରୁଛୁ ଜହ୍ନ? କହିଲୁ ଦେଖିଆ, ଏ ଜହ୍ନଠୁ ବେଶୀ ସୁନ୍ଦର କିଏ?" ଝିଅଟି ଭାବିଲା, କିଛି ଜାଣିପାରିଲାନି। ମା କହିଲା, "ଜାଣିଛୁ, ସବୁ ଦୁନିଆର ସବୁଠୁ ସୁନ୍ଦର ଖେଳନା ହେଲା ଏଇ ଜହ୍ନ। ଏଇ ଜହ୍ନଠୁ ସୁନ୍ଦର ଆଉ କେହି ବି ନାହିଁ।" ମା କୁନି ଝିଅଟିକୁ କାଖେଇ ନେଲା ମେଳାରେ। ଏତେ ଭିଡ଼ ଭିତରେ କୁନି ଝିଅଟି ଖାଲି ହାତ ବଢ଼ଉଥିଲା ଆକାଶକୁ। ମା କହିଲା, "ସେମିତି କାହିଁକି ହଉଛୁ?" ଝିଅ କହିଲା, "ମା, ତୁ ପରା କହିଲୁ ଜହ୍ନଟା ସବୁଠୁ ସୁନ୍ଦର। ମୁଁ ଚେଷ୍ଟା କରୁଛି କେମିତି ଜହ୍ନକୁ ଆଣିବି। ତୁ ତ ମୋତେ କଣ୍ଢେଇ କିଣି ଦଉନୁ।" ଏହି ସମୟରେ ପାଖରେ ଠିଆ ହେଇଥିବା ଲୋକ ଜଣକ ସବୁ ମା ଝିଅଙ୍କର କଥାବାର୍ତ୍ତା ଶୁଣୁଥିଲେ। ଆଖିରେ ତାଙ୍କର ଲୁହ ଭରିଗଲା। ପାଖ ଦୋକାନରୁ ଯାଇ ସବୁଠୁ ସୁନ୍ଦର କଣ୍ଢେଇଟେ କିଣି ଆଣିଲେ ଆଉ ଝିଅର ହାତରେ ଦେଇଦେଲେ। ମାଟି ଦେଖିଲା, ଆଉଜି ଯାଇ ଲୋକ ଆଗରେ କହିଲା, "ବାବୁ, ଗୋଟିଏ ଅନୁରୋଧ କରିବି।" ଲୋକ ଜଣକ କହିଲା, "କ'ଣ?" "ମୋ ଝିଅକୁ କେବେ ବି ବୁଝିବାକୁ ଦେବେନି, କେବେ ବି କହିବାକୁ ଦେବେନି ଯେ ସେ ଜହ୍ନ ଆଉ କଣ୍ଢେଇ ଭିତରେ ତଫାତ୍ କ'ଣ। ନହେଲେ ସେ ଜାଣିଯିବ ଯେ ତା ମା ପାଖରେ ସେଦିନ ପଇସା ନଥିଲା।"